ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଆଜି ଆମେ ଆଲୋଚନା କରିବା ଆଖିର ଆଲୁଅ, ଆଖି ଆଲୁଅର ନିରାକରଣ। ଏବେ ଖରାଦିନ ଆସିଲା। ଏଇ ଖରା ଦିନରେ ଅଧିକରୁ ଅଧିକ ଭାଇମାନଙ୍କର, ଭଉଣୀମାନଙ୍କର ଆଖିରେ ଆଲୁଅ ବାହାରେ। ଆଖିରେ ଆଲୁଅ ବାହାରିଲେ କଷ୍ଟ ହେବ, ଆଖିରୁ ପାଣି ବାହାରିବ, ପୀଡ଼ା ହେବ ବହୁତ ଜୋରେ। ୟାର ଆମେ ନିରାକରଣ କେମିତି କରିବା? ଆଜ୍ଞା, ମନେ ରଖନ୍ତୁ, ଆପଣଙ୍କର ଡାହାଣ ଆଖିରେ ହେଇଛି ଯଦି, ବାଁ ଗୋଡ଼ର ବୁଢ଼ା ଆଙ୍ଗୁଠି ନଖରେ ଆପଣଙ୍କର ଅରଖ ଗଛର, ଅରଖ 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 ଗଛର କ୍ଷୀରକୁ ଲଗେଇବେ। ବାଁ ଆଖିରେ ହେଇଛି ଯଦି, ଡାହାଣ ଗୋଡ଼ର ବୁଢ଼ା ନଖରେ କିରି ନଖ ପାଲିସ ଭଳିଆ ପିନ୍ଧେଇବେ, ତାକୁ ଲଗେଇବେ ଅରଖ ଗଛର, ଅରଖ ଅରଖ ଗଛର କ୍ଷୀରକୁ। ଏତିକି କାମ କରିବେ। ଆଉ ସକାଳୁ କ'ଣ କରିବେ? ଅଦା ଗୋଟେ ଟିପ, ଆଉ ହଳଦୀ ଗୋଟେ ଟିପ, ଆଉ ରସୁଣ 4 କୁଲା ଖାଲି ପେଟରେ ଗରମ ପାଣିରେ କାମୁଡ଼ିକିରି ଖାଇକିରି ଗରମ ପାଣି ଟିକେ ପିଇଦେବେ। ଏତିକି କାମ କରନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବେ 4 ଦିନ ଭିତରେ। 4 ଦିନ ଭିତରେ ସମ୍ପୂର୍ଣ୍ଣ ଭଲ ହେଇଯିବେ, ଆଉ ଆଖିରୁ ଆଲୁଅ ବାହାରିବ ନାହିଁ। ବୁଝିପାରୁଥିବେ। ଜୟ ଜଗନ୍ନାଥ, ନମସ୍କାର।